କଳିଙ୍ଗ ସମାଚାର। ଓଡ଼ିଶାରେ କ୍ରିକେଟ ଖେଳକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଏକ ଦୂରଦୃଷ୍ଟି ସମ୍ପନ୍ନ ଐତିହାସିକ ପଦକ୍ଷେପ ନେଇଛି ଓଡ଼ିଶା କ୍ରିକେଟ ଆସୋସିଏସନ। ରାଜ୍ୟର 15ଟି ଜିଲ୍ଲାରେ କ୍ରିକେଟରେ ଜିଲ୍ଲା ଭିତ୍ତିଭୂମି ଉନ୍ନତିକରଣ ଯୋଜନା ସହିତ କ୍ରିକେଟ ଏକାଡେମୀର ସ୍ଥାପନା ପାଇଁ ଭର୍ଚୁଆଲ ଉତ୍ସବ ମାଧ୍ୟମରେ ଶିଳାନ୍ୟାସ ଉତ୍ସବ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ରାଜ୍ୟସ୍ତରୀୟ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ଭାବରେ ଏବଂ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ବିଶାଳ ଦେବ, କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗର ସ୍ପେଶିଆଲ ସେକ୍ରେଟାରୀ ଏଲ୍ ଭିନିଲ କ୍ରିଷ୍ଣା ଓ ଫାଓ ସମ୍ପାଦକ ତଥା ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ସୁନ୍ଦରଗଡ଼ରେ ଅନୁଷ୍ଠିତ ଉତ୍ସବରେ ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣ, ମୁଖ୍ୟ ଅତିଥି ଓ ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରା ସମ୍ମାନିତ ଅତିଥି ଭାବରେ ଯୋଗ ଦେଇ ଦୀପ ପ୍ରଜ୍ୱଳନ ପୂର୍ବକ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଜିଲ୍ଲା କ୍ରୀଡ଼ା ସଂସଦ ସାଧାରଣ ସମ୍ପାଦକ ପ୍ରଭାତ କୁମାର ଭୋଳଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ସୁନ୍ଦରଗଡ଼ରୁ ମୀନାକ୍ଷୀ ନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର। ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର B204 ସେକ୍ଟର 16 ରାଉରକେଲା। ଫୋନ ନମ୍ବର ହେଉଛି 9439951525। ଏହା ସହ ଦ କଳିଙ୍ଗ ସମାଚାର TV ନ୍ୟୁଜ@gmail.com ମେଲ୍ ମଧ୍ୟ କରିପାରିବେ।